କାଙ୍କଣ ନ ଖାଇବା ଲୋକ ବି ହାତ ଚାଟିକିରି ଖାଇବେ ଆଉ ବାରମ୍ବାର ୟାର ରେସିପି ମଧ୍ୟ ପଚାରିବେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭକାମନା ସମସ୍ତଙ୍କୁ। ସାଙ୍ଗମାନେ, ଆଜି ଭାବିଲି ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ବେଳେ ନା ଗୋଟେ ଗୋଟେ ପରିବା କିଛି କିଛି ଲୋକ ଖାଆନ୍ତିନି, କିନ୍ତୁ ତାକୁ ଏମିତି ୱେରେ ଆପଣ ମାନେ ବନେଇ ପାରିବେ ଯୋଉଟାକି ନ ଖାଇବା ଲୋକ ବି ଖାଇବେ। ପସନ୍ଦ ଆସିବ ତ ଲାଇକ୍ କମେଣ୍ଟ ସେୟାର କରିବେ। ସେୟାର କଲେ ରେସିପି ସମସ୍ତେ ଜାଣିଗଲେ এই ପରିବାଟି ଆଉ କିଏ ଅନାଦର କରିବେ ନାହିଁ। ତ ଚାଲନ୍ତୁ ବଢିବା। ଆଜି ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ତାପରେ ଆପଣ ଯଦି ଚ୍ୟାନେଲରେ ନୂଆ ଥିବେ ଦୟାକରି ଗୋଟେ ସବସ୍କ୍ରାଇବ କରିବେ, ବେଲ୍ ବଟନକୁ ପ୍ରେସ୍ କରିବେ ନୂଆ ନୋଟିଫିକେସନ ପାଇଁ। ଆପଣ ମୋ ଭିଡ଼ିଓ କୋଉଠି ଦେଖୁଛନ୍ତି ଦୟାକରି ନା ସହର ଗଳିଲେନ୍ ପ୍ଲିଜ୍ କମେଣ୍ଟରେ ଜଣାଇବେ, ତାକି ମୁଁ ଆପଣଙ୍କୁ ଗୋଟେ ଧନ୍ୟବାଦ ଜଣାଇବି। ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଦେଇ ମୋ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ତ ପ୍ରଥମେ କ'ଣ କରୁଛି, ମୁଁ ଏଠି କଡ଼େଇରେ ଶୁଖିଲା ଲଙ୍କା ନେଲି। ଲଙ୍କାକୁ କ'ଣ କରିବା, 2 ମିନିଟ୍ ପାଇଁ ୟାକୁ ଡ୍ରାଏ ରୋଷ୍ଟ କରିବି। ତାପରେ ଟିକେ ପାନମଧୁରୀ ଆଉ ଟିକେ ଧନିଆ, ଗୋଟା ଧନିଆ ସବୁ ଗୋଟେ ଗୋଟେ ଚାମଚ ନେଇକି ତାକୁ ଲୋ ଫ୍ଲେମ୍ରେ ଡ୍ରାଏ ରୋଷ୍ଟ କରିଦେଲି। ଟିକେ ତାର ବାସ୍ନା ଫ୍ଲେଭର ବାହାରି ପାରିବ ଦେଖନ୍ତୁ। ତାପରେ ଆମେ ତାକୁ ଓହ୍ଲେଇ ଦେବା, କିନ୍ତୁ ହାଇ ଫ୍ଲେମ୍ କେବେ ବି ଦେବେ ନାହିଁ, ପୋଡ଼ିଯିବ। ୟାର ତେଲ ଗୁଡ଼ାକ ଯେଉଁ ମସଲା ତେଲ ବାହାରିକି ଗୋଟେ ଧିମି ଧିମି ବାସ୍ନା ଆସିବ। ତାକୁ ଓହ୍ଲେଇ ନେବା। ତାପରେ ଦେଖନ୍ତୁ ସାଙ୍ଗମାନେ, କାଙ୍କଣ ଗୋଟେ ପରିବା ପ୍ରାୟ ଲୋକ ପସନ୍ଦ କରନ୍ତିନି, କଡ଼କଡ଼ ଲାଗେ ବୋଲିକା। ତାର ଛୋଟ ଦେଶୀ କାଙ୍କଣ ହଉ କି ଏମିତି ବିଦେଶୀ କାଙ୍କଣ ହଉ, ଏମିତି କାଙ୍କଣ ହଉ, ଯେକୌଣସି କାଙ୍କଣ ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ। ଏଇ ୱେରେ ଥରେ କରନ୍ତୁ। ତ ଏଠି କଡ଼େଇରେ ତେଲ ନେବା। ଦେଖନ୍ତୁ 4-5 ଚାମଚ ମୁଁ ଏଠି ତେଲ ନେଲି। ତେଲ ନେଇକି କାଙ୍କଣକୁ ଭଲକି ଧୁଆଧୁଇ କରି ପୋଛାପୋଛି କରିଦେବେ। ତାପରେ ଆମେ ଏଠି ଗୋଟା କାଙ୍କଣକୁ ଲୋ ଫ୍ଲେମ୍ରେ ଆପଣ ଭାଜିବେ। ଦେଖନ୍ତୁ ହାଇ ଫ୍ଲେମ୍ ବିଲକୁଲ ଦେବେନି, ପୋଡ଼ିଯିବ ନହେଲେ ସେ। ପୁରା ଲୋ ଫ୍ଲେମ୍ରେ ଆପଣ କ'ଣ କରିବେ, ପୁରା ଏମିତି ତାର ନାଡ଼ି ସହ ଟେମ୍ଫ ସହ ଆପଣ କଡ଼େଇରେ ତାକୁ ତେଲରେ ଯେମିତି ଭାଜିବେ, ଛଣା ଯେମିତି ହୁଏ ଡିପ୍ ଫ୍ରାଏ, ଟିକେ ଘୋଡ଼େଇ ଦେବା ସିଝିବା ପାଇଁ। ସେପଟେ ସିଏ ହେଉଛି। ଏପଟେ ମୁଁ କ'ଣ କଲି, ଯେଉଁ ମସଲାକୁ ଡ୍ରାଏ ରୋଷ୍ଟ କରିଥିଲି, ଶୁଖିଲା ଲଙ୍କା, ଗୋଟା ଧନିଆ ଆଉ ପାନମଧୁରୀ, ସିଏ ହେଇଗଲା ପରେ ଟିକେ ଗରମ ଛାଡ଼ିଯିବ, ଉଷୁମ ଥିବ, ଆମେ ତାକୁ କୁଟାରେ କୁଟି ନେବା। ଏଠି କୁଟାରେ କୁଟିଲେ ହିଁ ବହୁତ ଭଲ ଫ୍ଲେଭର ଆସେ। ଯଦି ନାହିଁ ତାହେଲେ ଆପଣ ମିକ୍ସି ୟୁଜ୍ କରିବେ, କିନ୍ତୁ ଏଇଟା ପୁରା ପାଉଡର ହେବନି, ଟିକେ ଦରଦରା ଗୁଣ୍ଡ ରହିବ। ସେଇଭଳିଆ ଆପଣ ଯଦି ମିକ୍ସିରେ କରିବେ ତାହେଲେ ଟିକେ ଦରଦରା ଗୁଣ୍ଡ ରହିବ। ଦେଖନ୍ତୁ ଏଇଭଳି ଭାବରେ ଆପଣ କରିନେବେ, କରିକି ରଖିନେବେ ଘୋଡ଼େଇକିରି, ବାସ୍ନା ରହିବ। ତାପରେ ଏଠି ରସୁଣ, ଅଦା ଆଉ କଞ୍ଚା ଲଙ୍କା ଏଇଠି ନେଇଯିବେ। ମୁଁ 4ଟା କାଙ୍କଣ ପାଇଁ ଏଇଠି ଦେଖନ୍ତୁ ଲଙ୍କା ଯୋଡ଼େ, 6-7ଟା ରସୁଣ, ହାଫ୍ ଇଞ୍ଚ ଅଦା ନେଇଛି। ତାପରେ ଆମେ ତାକୁ ଏମିତି ହିଁ ଛେଚିବା। ଏଠି ଗ୍ରାଇଣ୍ଡରର ୟୁଜ୍ ଏତେ ନାହିଁ, କୁଟାକୁଟି ଶିଳରେ ଟିକେ କୁଟି କାଟିକିରି ଆପଣ ବଟାବଟି କରି କରିବେ, ଛେଚିକି ସବୁ କରିବେ, ବଢ଼ିଆ ଟେଷ୍ଟ ବାହାରିବ। ହେଇଗଲା। ତାପରେ ଏଇଠି ଚାଉଳ ଗୁଣ୍ଡ 1 ଚାମଚ ମୁଁ ଏଠି ନେଇଛି। ଚାଉଳ ଗୁଣ୍ଡର ୟୁଜ୍ଟା ଆମେ ଜାଣିବା, ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓରେ ବନେଇ ରୁହନ୍ତୁ, ସ୍କିପ୍ କରିବେନି। ବଢ଼ିଆ ରେସିପିଟା ଆପଣ ଥରେ କରନ୍ତୁ, ସମସ୍ତେ ଆପଣଙ୍କର ବହୁତ ତାରିଫ କରିବେ। ପିଆଜ ଏଇଠି ନେଇଗଲି। ଦେଖନ୍ତୁ ପିଆଜ ମୁଁ ଯେମିତି ଆପଣ ଲୁଡୁଲରେ ଯେମିତି ପିଆଜ କଟାଯାଏ ସେମିତି ପିଆଜ କାଟିବେ। ଲମ୍ବା ଲମ୍ବା କାଟିବେନି, ଗୁଣ୍ଡ କରିବେନି, ଫାଳ କରିକି ତାପରେ ତାକୁ ପିସ୍ ପିସ୍ କରିଦେବେ। ତାପରେ ଟିକେ ଲୁଣ ପକେଇକିରି ପିଆଜକୁ ଭାଜି ନେବା। ଭାଜି ନେଇକିରି ଦେଖନ୍ତୁ ଏଇଠି ପିଆଜ ଅଲମୋଷ୍ଟ ଆମର ହେଇଗଲାଣି। ତାପରେ ଯେଉଁ ଛେଚା ମସଲା ଅଦା, ରସୁଣ, କଞ୍ଚା ଲଙ୍କାକୁ ଏଇଠି ଆମେ ଏଇ ଭଜା ପିଆଜରେ ପକେଇଦେବା। କିନ୍ତୁ ପିଆଜ ପୁରା ପୋଡ଼ିବ ନାହିଁ, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣ ଭାଜିବେ। ତେଲ 1 ଚାମଚ ନା 1.5 ଚାମଚ ନେବେ। ତାପରେ ଇଏ ଆମର ଟିକେ ହେଇଗଲା ପରେ ବୋଟ ଡାଲି ମୁଁ ଏଇଠି ବତୁରେଇକି ରଖିଥିଲି। 4 ଚାମଚ, ଛୋଟ ଚାମଚରେ 4 ଚାମଚ ବୋଟ ଡାଲି, ବତୁରା ବୋଟ ଡାଲି, ସିଝା ନୁହେଁ, ତାକୁ ନେବେ। ତାକୁ ଏଇ ମସଲା ହେଇଗଲା ପରେ ଏଥିରେ ପକେଇକିରି ଇଏ କରିବେ, ଟିକେ ଘାଣ୍ଟି ନେବା। ତାପରେ ଟମାଟୋ ନେଇଛି ମୁଁ ଏଇଠି 1 ଟମାଟୋ ସ୍ଲାଇସ୍ରେ ଲମ୍ବା ଲମ୍ବାରେ କାଟିଛି। ଟିକେ ହଳଦୀ, ମସଲା କେତିକି ଦେଉଛି ଦେଖନ୍ତୁ, ଟିକେ ଏଇଠି ହାଫ୍ ଚାମଚରୁ ବି କମ୍, 1/4 ଚାମଚ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ବାସ୍। ବେଶୀ ମସଲା ଏଠି ବିଲକୁଲ ପଡ଼ିବ ନାହିଁ। ଭୃସଙ୍ଗା ପତ୍ର, ଫ୍ରେଶ୍ ଭୃସଙ୍ଗା ପତ୍ର ଟିକେ ନାକୁ ଛିଞ୍ଚି ଦେବେ ଏଥିରେ। ଫ୍ରେଶ୍ ଭୃସଙ୍ଗା ପତ୍ରର ବାସ୍ନା ଗୋଟେ ବହୁତ ବଢ଼ିଆ ବାସ୍ନା ଆସେ। ତ ଏଠି ପକେଇ ଦେଇକିରି ମୁଁ ଏକୁ ଭଲକି ଇଏ କରିଦେଲି। ମସଲାଟି ଆମର ଅଲମୋଷ୍ଟ ହେଇଗଲାଣି। ଆଉ ତାପରେ ଆମେ ଏଇଠି ଟିକେ ତେନ୍ତୁଳି ମଧ୍ୟ ବତୁରେଇ ଦେବା। ତା ୟୁଜ୍ କେମିତି କେତେବେଳେ କରିବା। ତା ଭିତରେ ଆମର ଏଇଠି ହେଇଗଲାଣି କାଙ୍କଣଟି। ଦେଖନ୍ତୁ କେମିତି ଭାବରେ କାଙ୍କଣ ହେଇଛି, ବଢ଼ିଆ କି ତା ଉପରେ ଗୋଲ୍ଡେନ୍ ବ୍ରାଉନ୍ ପଡ଼ିଯାଇଛି। ତ ଆମେ ଏକୁ ଓହ୍ଲେଇ ଦେବା। ପୋଡ଼ି ଯିବ ବୋଲିକା ଲୋ ଫ୍ଲେମ୍ରେ ମୁଁ ଟିକେ ଘୋଡ଼େଇ ଦେଇଥିଲି, ଅଲମୋଷ୍ଟ ଏଇଟା ସିଝି ଯାଇଛି। ଆଉ ଉପରଟା ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏମିତି କରିବେ, ହାଇ ଫ୍ଲେମ୍ ଦେବେନି, କାଙ୍କଣ ପୋଡ଼ିଯିବ। ତ ହେଇଗଲା। ଥଣ୍ଡା ଏଇଠି ହେଇଗଲାଣି, ଗରମ ଛାଡ଼ିଗଲାଣି। ତାପରେ ଆମେ ଏଇ କାଙ୍କଣକୁ କ'ଣ କରିବା,
ଆପଣ ଆପଣଙ୍କ ହିସାବରେ କୁ କାଟି ପାରିବେ ଯେମିତି ପିସ୍ ଚାହୁଁଛନ୍ତି। ମୁଁ ଏଇଠି ଗୋଲ ଗୋଲ ପିସ୍ ଯେମିତି ଆମର ଆଳୁ ଭଜା ହୁଏ ସେମିତି ଗୋଲ ଗୋଲ ପିସ୍ ରେ କାଟିଦେଲି। ଏଇଥିରେ ଦେଖନ୍ତୁ କାଙ୍କଣ ତ ଏକରେ ହେଇଗଲାଣି, ତାପରେ ଉପରେ ତାର ଯୋଉ ସ୍କିନ୍ ଟା ବଢିଆ କି ଗୋଲ୍ଡେନ ବ୍ରାଉନ ହେଇଯାଇଛି, ଗୋଟେ କ୍ରିସ୍ପିନେସ୍ ପଳେଇ ଆସିଛି ତା ସ୍କିନ୍ ଉପରେ। ତ ସେଥିପାଇଁ ଆମେ ବଢିଆ କି ସେ ଆଗ ଫ୍ରାଏ କରିନି, ତାପରେ ଏଠି କାଟିଦେଲି। କାଟିକିରି ଦେଖନ୍ତୁ କାଙ୍କଣ ରେଡି ହେଇଯାଇଛି। ତାପରେ ଆମେ ମସଲାରେ ସେଇ କାଙ୍କଣକୁ ପକେଇଦବା। ପକେଇ ସାରିଲା ପରେ ଆମେ ତାକୁ ଟିକେ ସବୁ ଏଠି ଲୋ ଫ୍ଲେମ୍ ରେ ଆପଣ କରୁଥିବେ, ହାଇ ଫ୍ଲେମ୍ ରେ ମସଲା ପୋଡ଼ିଯିବ। ତ ଦେଖନ୍ତୁ ଏଇଠି ଅଲମୋଷ୍ଟ ଆମର ରେସିପିଟା ହେଇଗଲାଣି। କାଙ୍କଣର ଗୋଟେ ୟୁନିକ୍ ରେସିପି। ତାପରେ ଆମେ ଏଇଠି ତେନ୍ତୁଳି ରସ ଟିକେ ଦେବା, ନିହାତି ଭାବରେ ଟିକେ ତେନ୍ତୁଳି ରସ ଦେବେ, ତାର ଟେଷ୍ଟ ନା ଡବଲ ଟେଷ୍ଟ ହେଇଯିବ। ତେନ୍ତୁଳି ରସ ଟିକେ ଦେବେ। ଯଦି ଆପଣ ତେନ୍ତୁଳି ଖାଉନାହାନ୍ତି ତାପରେ ସ୍କିପ୍ କରିଦେବେ, କିଛି ଅସୁବିଧା ନାହିଁ, କିନ୍ତୁ ଯଦି ଖାଉଛନ୍ତି ଟିକେ ତେନ୍ତୁଳି ରସ ଦେବେ। ତାପରେ ଦେଖନ୍ତୁ ଏଇଠି ଟିକେ ନାକୁ କଳା ଲୁଣ ହାଲକାରେ ଛିଞ୍ଚିବେ। ତାପରେ ଯୋଉ ମସଲା ଆମେ ଡ୍ରାଇ ରୋଷ୍ଟ କରିଥିଲେ ସେଇ ମସଲାରୁ ଟିକେ ନାକୁ ଆମେ ପକେଇବା, ଗୋଟେ टीस्पून ଆପଣ ପକେଇକିରି ତାପରେ ଅଲମୋଷ୍ଟ ହେଇସାରିଲା ବେଳକୁ ମସଲା ପକେଇବେ। ମସଲାର ଫ୍ଲେଭରଟା ରହିବ, ମସଲା ବେଶୀ ଏଠି ଏଥିରେ ଆଉ କୁକ୍ ହବନି। ହେଇଗଲାଣି ଆମର ଅଲମୋଷ୍ଟ। ଦେଖନ୍ତୁ ଗୋଟେ ବଢିଆ ରେସିପିଟେ। ତ ଦେଖନ୍ତୁ ଏମିତି ଆପଣ ଥରେ ରେସିପି କରିକି କାଙ୍କଣ ରେସିପି ଘର ଲୋକଙ୍କୁ ଖୁଆନ୍ତୁ, ପଚାରିବେ କୋଉଠି ଜାଣିଲ এই ରେସିପିଟେ। ତାପରେ ଆମେ ଏଇଠି ଚାଉଳ ପାଉଡର ପକେଇବା, ଟିକେ ଯୋଉ କ୍ରଞ୍ଚିନେସ୍ ଆସିବ, କ୍ରିସ୍ପିନେସ୍ ଆସିବ, ମୁଡୁମୁଡୁ ଲାଗିବ, ସେଥିପାଇଁ ଚାଉଳ ଗୁଣ୍ଡ ଟିକେ ପକେଇବା। ଏଇଠି ବୋଟ ଡାଲି ଆମର ରହିଲା, ଚାଉଳ ଗୁଣ୍ଡ ରହିଲା, ଆଉ ଆମର ରୋଷ୍ଟେଡ ମସଲା ରହିଲା। କାଙ୍କଣ କେତେ ସୁନ୍ଦର ଲାଗିବ, ନ ଖାଇବା ଲୋକ କାଙ୍କଣ ପୁରା ମାଗିକି ଖାଇବେ। ଥରେ କରିକି ଦେଖନ୍ତୁ, ଭାତ ରୁଟି ପରଟା ଯେତେବେଳେ ବି କରିବେ, ଘରେ ଯଦି କୁଣିଆ ଆସିଛନ୍ତି ନା ସ୍ପେଶାଲି ରେସିପିଟା ଆପଣ କରିକି ତାଙ୍କୁ ଖୁଆନ୍ତୁ, ବହୁତ ତାରିଫ କରିବେ ଆପଣଙ୍କର। ବହୁତ ୟୁନିକ୍ ରେସିପିଟେ କାଙ୍କଣର। ଆଉ କାଙ୍କଣକୁ କିଏ ଅନାଦର କରିବେନି, ଗୋଟେ ବହୁତ ଭଲ ପରିବା ଆଉ ହେଲ୍ଦି ପରିବା। ଟିକେ ଉପରେ ନା ଅଦା ଟିକେ ଟିକେ କାଟିକି ପକେଇଦେବେ, ଖାଇବେ ମସ୍ତ ଲାଗିବ, ସ୍ୱାଦ ଆପଣ ଭୁଲି ପାରିବେ ନାହିଁ। ଥରେ କରିକି ଟ୍ରାଏ କରନ୍ତୁ ରେସିପିଟେ, ତାପରେ ମୋତେ କମେଣ୍ଟରେ ତା ଟେଷ୍ଟ କେମିତି ହେଲା ଆପଣ ମାନେ ଜଣାଇବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଚାଲନ୍ତୁ ଦେଖାବା କାଲିର ଗୋଟେ ଉପକାରୀ ଭିଡିଓରେ, ଟିପ୍ସ ଭିଡିଓରେ। ସେ ପର୍ଯ୍ୟନ୍ତ ସାଙ୍ଗମାନେ ରହୁଛି ଜୟ ଜଗନ୍ନାଥ। ଘରେ ନିହାତି ଭାବରେ ଟ୍ରାଏ କରି ରେସିପିଟି ଖାଆନ୍ତୁ, ମଜା ନିଅନ୍ତୁ।